ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଓଡ଼ିଆ ଭାଷଣ ଦେଖିବା ଧରିତ୍ରୀ ଦିବସ ଉପରେ। ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ଧରିତ୍ରୀ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଛି। ପ୍ରତିବର୍ଷ ଏପ୍ରିଲ ମାସ 22 ତାରିଖରେ ଧରିତ୍ରୀ ବା ପୃଥିବୀ ଦିବସ ପାଳନ କରାଯାଏ। ଧରିତ୍ରୀ, ଧରଣୀ ବା ଧରା ପୃଥିବୀକୁ ହିଁ ବୁଝାଏ। ମଣିଷ ଯେଉଁଠି ଜନ୍ମ ନିଏ, ଯେଉଁଠି ତା'ର ବିକାଶ ହୁଏ, ଯେଉଁଠି ତା'ର ବିଲୟ ଘଟେ, ତାକୁ ସୁରକ୍ଷା ଦେବା ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ। ତା'ର ବିଲୟରେ ଆମର ଅକାଳ ନିଧନ ଅବଶ୍ୟମ୍ଭାବୀ। ଆଜିଠାରୁ ସତର୍କ ରହିବାକୁ ହେବ, ସଚେତନ ହେବାକୁ ପଡ଼ିବ, ବଜ୍ର ସଂକଳ୍ପ ଗ୍ରହଣ କରିବାକୁ ହେବ। ସେଥିପାଇଁ ଆଜି ଦିନଟି ମହା ସମାରୋହରେ ପାଳିତ ହେଉଛି। ଆଦିମ ମଣିଷର ଜନ୍ମ ବଣ ଜଙ୍ଗଲରେ, ମୃତ୍ୟୁ ମଧ୍ୟ ସେହି ବନାନୀରେ। ସେତେବେଳେ ମନୁଷ୍ୟ ଧରିତ୍ରୀର ସୁଖ ସହିତ ସୁଖୀ ହେଉଥିଲା, ଦୁଃଖରେ ଦୁଃଖୀ ହେଉଥିଲା, ଧରିତ୍ରୀର ପୂଜା କରୁଥିଲା। ଆଜି ମଧ୍ୟ ଓଡ଼ିଶାରେ ବାସ କରୁଥିବା 62 ଜାତିର ଆଦିବାସୀ ଦୃଢ଼ ବିଶ୍ୱାସ କରିଥାନ୍ତି ଧରଣୀ ପେନୁ ବା ଧରତୀ ମାତା ତାଙ୍କର ଆରାଧ୍ୟ ଦେବୀ। ସମସ୍ତ ରୋଗର କାରଣ ଧରତୀ ଦେବୀ ବା ଧରଣୀ ଦେବୀ। ସେ କ୍ରୋଧ କଲେ ବା କୋପ କଲେ କେହି ରହିବେ ନାହିଁ, ସେ ରୋଷ କଲେ କେହି ବଞ୍ଚିବେ ନାହିଁ। ତାଙ୍କୁ ପୂଜା କଲେ ଡଙ୍ଗରରେ ଭଲ ଫସଲ ହୋଇଥାଏ, ଶସ୍ୟରାଜିରେ ଖଳାଖମାର ପୂର୍ଣ୍ଣ ହୋଇଉଠେ। ସେ ରୋଷ କଲେ ସବୁ କିଛି ଓଲଟପାଲଟ ହୋଇଯିବ। ଆଜି ମଧ୍ୟ ଓଡ଼ିଶାର ଆଞ୍ଚଳିକ ପର୍ବ ରଜ ପର୍ବରେ ଧରିତ୍ରୀ ମାତାଙ୍କ ପୂଜା କରାଯାଉଛି। ସେଥିପାଇଁ ଭୂଦାହ ବୋଲି ଗୋଟେ ସ୍ୱତନ୍ତ୍ର ଦିବସ ଧାର୍ଯ୍ୟ ହୋଇଛି। ଭୂଦାହରେ ମାଟି ହଣା ହୁଏ ନାହିଁ, ମାଟି ଉପରେ ଚାଲିବା ହୁଏ ନାହିଁ, ମାଟି ମାଆକୁ ସାମାନ୍ୟତମ କଷ୍ଟ ଦିଆଯାଏ ନାହିଁ। ପାଦରେ ତାଳ ଖୋଳପା, ଗୁଆ ଖୋଳପା, କଦଳୀ ପଟୁଆ ପିନ୍ଧି ଚାଲିବାକୁ ହୋଇଥାଏ। ମାଟି ଦ୍ୱାରା ଅନେକ ରୋଗ ଆମର ଭଲ ହୁଏ। ପୃଥିବୀକୁ ମା ବୋଲି ଭାବୁ। ସେ ମା ଆମକୁ ତା କୋଳରେ ଧରି ରଖିଛି, ଖାଦ୍ୟ ଦେଉଛି, ବସ୍ତ୍ର ଦେଉଛି, ଆଶ୍ରୟ ଦେଉଛି, ଭୂଗର୍ଭରେ ଜଳ ସମ୍ପଦ ଆମରି ପାଇଁ ସାଇତିଛି, ଆଉ ଆମରି ପାଇଁ ଅନେକ ଖଣିଜ ସମ୍ପଦ ମଧ୍ୟ ରଖିଛି ବା ଦେଇଛି। ଧରିତ୍ରୀର ସ୍ୱାର୍ଥ କିଛି ହେଲେ ନାହିଁ। ପିଲାଟିଏ ଧୂଳି ମାଟିରେ ଗଡ଼ିବା, ଧୂଳି ଘର କରି ଖେଳିବା କଥା ସମସ୍ତଙ୍କର ମନେ ଥିବ। ବାଲ୍ୟ ଜୀବନର ସେ ଅମୃତ ସ୍ମୃତି ବାର୍ଦ୍ଧକ୍ୟରେ ଅମୃତ ପ୍ରଦାନ କରେ, ଆତ୍ମସନ୍ତୋଷ ଦେଇଥାଏ। ସେଥିପାଇଁ ମାଟି ମା କୋଳରେ ଖେଳିବାକୁ, ବସିବାକୁ, ଶୋଇବାକୁ ଓ ଶେଷରେ ଜଳିବାକୁ ଯେତିକି ଶାନ୍ତି ଲାଗେ, ଅନ୍ୟ କେଉଁଠାରେ ଆଦୌ ମିଳେ ନାହିଁ। ମଣିଷ ଜନ୍ମ ହେଲେ ପ୍ରଥମେ ପଡ଼େ ମାଟି ଉପରେ, ମରିଗଲେ ମାଟି ଉପରେ ପୋଡ଼ା ହୁଏ ବା ପୋତା ହୁଏ। କିନ୍ତୁ ଆଜି ଧରିତ୍ରୀ ତା'ର ପ୍ରିୟ ସନ୍ତାନର ଅତ୍ୟାଚାରରେ ସନ୍ତାପିତା, ଅତ୍ୟାଚାରିତା ଓ ଲାଞ୍ଛିତା। ମନୁଷ୍ୟ ନିର୍ବିକାର ଭାବରେ କୃଷି ପାଇଁ ଭୂତଳ ଜଳସମ୍ପଦ ଓ ଖଣିଜ ଦ୍ରବ୍ୟ ପାଇବା ପାଇଁ ଧରିତ୍ରୀକୁ ପୁରା କ୍ଷତବିକ୍ଷତ କରିଚାଲିଛି। ସବୁ ସତ୍ତ୍ୱେ ଧରିତ୍ରୀ ମାତା ବିଶ୍ୱବାସୀଙ୍କ ପଦବେଦନା ସହ୍ୟ କରି, ବିରାଟ ପାହାଡ଼ ବକ୍ଷରେ ଧାରଣ କରି, ନୀରବ, ନିଶ୍ଚଳ, ନିର୍ବିକାର, ନିରହଙ୍କାର, ସର୍ବସହା ହୋଇ ଠିଆ ହୋଇଛି। ତା'ର ପ୍ରେମ ଭାବ, ବାତ୍ସଲ୍ୟ ଭାବ, ସେବା ମନୋଭାବ ନିକଟରେ ଆମେ କେତେ ଛୋଟ, ଆଜି ଚିନ୍ତା କରିବାର ଦିନ। ଆସନ୍ତୁ ଆମେ ସେହି ଧରିତ୍ରୀର ବନ୍ଦନା ଗାଇବା, ଧୂଳି ଧୂସରିତ ଧରିତ୍ରୀ ମାଆର ପଦବନ୍ଦନା କରି କୃତଜ୍ଞ ହେବା। ଆଜି ଆମେ ଶପଥ ନେବା, ଆମ ଧରିତ୍ରୀର ସୁରକ୍ଷା କରିବା, ତାକୁ ସୁଖରେ ରଖିବା, ଆମେ ସୁଖରେ ରହିବା। ତାକୁ ଦୁଃଖରେ ରଖିଲେ ଆମେ ଅବଶ୍ୟ ଦୁଃଖ ଭୋଗିବା। ଆଜି ନିର୍ଣ୍ଣୟ କରନ୍ତୁ, ଆମେ ସୁଖ ଚାହୁଁ କି ଦୁଃଖ ଚାହୁଁ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ। ତ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଜାଣିଲେ ଗୋଟେ ଓଡ଼ିଆ ଭାଷଣ ଧରିତ୍ରୀ ଦିବସ ଉପରେ। ଏ ଭାଷଣଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.